ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ। ଏହି ନିର୍ବାଚନ ଯେତିକି ପାଖେଇ ଆସୁଛି, ରେମୁଣା ନିର୍ବାଚନ ମଣ୍ଡଳୀର ଶାସକ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ତାଲିକା ବଢ଼ିବାରେ ଲାଗିଛି। ପୂର୍ବରୁ ଦଳୀୟ ଟିକେଟରେ 4 ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ଏବେ ଏହି ତାଲିକାରେ ବଂଶୀଧର ଦଳେଇ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ରେସ୍ରେ ଥିବା ବୁଧବାର ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଆଗାମୀ ନିର୍ବାଚନରେ ରେମୁଣାରୁ ନିର୍ବାଚନ ଲଢ଼ିବା ପାଇଁ ଆବେଦନପତ୍ର ଜୀବନୀ ତଥ୍ୟ ବିଜେଡି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛି। ଏଥିସହିତ ଦଳର ବାଲେଶ୍ୱର ଜିଲ୍ଲା ସଭାପତି ଜିଲ୍ଲା ପର୍ଯ୍ୟବେକ୍ଷଣକୁ ମଧ୍ୟ ପ୍ରାର୍ଥୀତ୍ୱ ଆବେଦନପତ୍ର ଦେଇଛି। ସେ ଆହୁରି କହିଛନ୍ତି ରେମୁଣା ବିଧାନସଭା ଆସନରୁ ଯେଉଁମାନେ ବିଜେଡି ଟିକେଟରୁ ଆଶାୟୀ ଅଛନ୍ତି ସେମାନେ କେହି ରେମୁଣାବାସୀ ନୁହନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ସେ ହିଁ କେବଳ ନିର୍ବାଚନ ମଣ୍ଡଳୀର ଲୋକେ। ଅନ୍ୟ ଆଶାୟୀଙ୍କ ତୁଳନାରେ ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ସାଂଗଠନିକ ଦକ୍ଷତା, ଲୋକସେବା ମନୋବୃତ୍ତି, ଜନସମ୍ପର୍କ ତଥା ଲୋକପ୍ରିୟତାରେ ସେ ଆଗରେ ଅଛନ୍ତି। ନୈତିକତା ଦୃଷ୍ଟିରୁ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ ପାଇବାରେ ସେ ହକଦାର। ଦଳର ସୁପ୍ରିମ ଯଦି ଉଚିତ ବିଚାର ନ କରନ୍ତି ତାହେଲେ ଏହା କେବଳ ତାଙ୍କ ପାଇଁ ନୁହେଁ, ସମଗ୍ର ରେମୁଣା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପ୍ରତି ଘୋର ଅନ୍ୟାୟ ହେବ ବୋଲି ସେ କହିଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ, 2008 କାର୍ଯ୍ୟ କରିଆସୁଛି। ଦଳର ବିଭିନ୍ନ ପଦପଦବୀରେ ରହି ଛାତ୍ର ସଂସଦର ନିର୍ବାଚନ ହେଉ କିମ୍ବା ଅନ୍ୟାନ୍ୟ ବିଜେଡ଼ିର ଯେଉଁ ଆମର ଦଳୀୟ ନିର୍ବାଚନ, ଏଥି ସହିତ ପଞ୍ଚାୟତ ନିର୍ବାଚନ, ପୌର ପରିଷଦର ନିର୍ବାଚନ, ସେଥିରେ ମୁଁ ସକ୍ରିୟ ଅଂଶଗ୍ରହଣ କରୁଛି। ଏଥି ସହିତ ଆମର ଯେଉଁ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଜୀବନବିନ୍ଦୁ, ଯେଉଁ ରକ୍ତଦାନ ଅଭିଯାନ, ସେଥିରେ ମଧ୍ୟ 2 ସହରରେ ମ୍ୟୁନିସିପାଲିଟି କଣ୍ଡିଡେଟ୍ କାର୍ଯ୍ୟ କରିଛି ଏବଂ ଏହାପରେ ମଧ୍ୟ ବର୍ତ୍ତମାନ ବିଜେଡ଼ିରେ SECLର ମୁଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି, ଆଶା ଅଛି, ଯୁବକ ଲୋକ, ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ମୋର ଭିଟାମାଟି, ମୋର ସେଇଠି 7 ସେଇଠି ରହିଛନ୍ତି ସ୍ଥାୟୀ ବାସିନ୍ଦା ହିସାବରେ। ଏବଂ ମୁଁ ଯେହେତୁ ଯୁବକ ଲୋକ, ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମଧ୍ୟ ସବୁ ବର୍ଗର ଲୋକମାନଙ୍କୁ ଗୁରୁତ୍ୱ ଦେଇଥିଲା ବେଳେ ଯୁବକ ବର୍ଗଙ୍କୁ ଗୁରୁତ୍ୱ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାନ୍ୟବର ସଭାପତିଙ୍କର ନିଷ୍ପତ୍ତି, ନୀତି ନିଷ୍ପତ୍ତିକୁ ଅପେକ୍ଷା କରିଛି। ଦଳୀୟ ଟିକେଟ୍ ପାଇଁ ଆଶାବାଦୀ ଅଛି। ଦଳୀୟ ଟିକେଟ୍ ଯଦି ନ ମିଳେ ତାହେଲେ ମୁଁ ଆଗାମୀ ଦିନରେ ମୋର କାର୍ଯ୍ୟପନ୍ଥା ଖୁବ୍ ଶୀଘ୍ର ଏହି ବାବଦରେ ମୁଁ ନିଷ୍ପତ୍ତି ନେବି। ଦେଖନ୍ତୁ, ମୁଁ ସେହି ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ମୁଁ ଜଣେ ସ୍ଥାୟୀ ବାସିନ୍ଦା ଏବଂ ଦୀର୍ଘ ଦିନରୁ ଜଣେ ଶୃଙ୍ଖଳିତ ସଦସ୍ୟ ହିସାବରେ 10-11 ଧରି ଦଳ ପାଇଁ କାମ କରିଆସିଛି, ଆଶା ଅଛି ସେଥିପାଇଁ। ଦେଖନ୍ତୁ, ସର୍ବପ୍ରଥମେ ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ଚାଷୀ, ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁ ଅଛନ୍ତି 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଚାଷୀମାନଙ୍କର ସମସ୍ୟା, ସେ ଶୀତଳ ଭଣ୍ଡାରଠୁ ଆରମ୍ଭ କରି ଚାଷୀମାନଙ୍କର ଯେଉଁ ଧାନର ଅଭାବୀ ବିକ୍ରି ହେଉଛି ତାହା କେମିତି ସଠିକ୍ ଭାବରେ ଯାଇକରି ସୋସାଇଟିରେ ବିକ୍ରି ହୋଇପାରିବ, ଏବଂ ସମାଜରେ ରେମୁଣା ନିର୍ବାଚନ ମଣ୍ଡଳୀରେ ସବୁ ବର୍ଗର ଲୋକମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ଯେଉଁ ସ୍ଥାନୀୟ ଶିଳ୍ପାନୁଷ୍ଠାନମାନଙ୍କରେ ନିଯୁକ୍ତି ହୋଇପାରିବ ଏବଂ ସେମାନଙ୍କୁ କେମିତି ବ୍ୟାପକ ଭାବରେ ଆହୁରି ଆଗକୁ ବଢ଼ିପାରିବେ, ରେମୁଣାର ସର୍ବାଙ୍ଗୀନ କେମିତି ଉନ୍ନତି ହୋଇପାରିବ ସେ ଦିଗରେ ମୁଁ କାର୍ଯ୍ୟ କରିବି। ଧନ୍ୟବାଦ।